ବସରେ ନଗରୋନ୍ନୟନ ମନ୍ତ୍ରୀ ନିଜେ ବସିଛନ୍ତି ଏବଂ ଟିକେଟ୍ ମଧ୍ୟ କାଟିଛନ୍ତି ଏବଂ କିଭଳି ଭାବରେ ଯାତ୍ରା ରହିଛି, କିଭଳି ଭାବରେ ସୁବିଧା ସୁଯୋଗ ରହିଛି ଯାତ୍ରୀମାନଙ୍କ ପାଇଁ ସେ ସମ୍ପର୍କରେ ମଧ୍ୟ ସମୀକ୍ଷା କରିବା ପାଇଁ ବସିଛନ୍ତି। ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର, ସାଙ୍ଗରେ ଅରୁଣ ବୋଥ୍ରା ମଧ୍ୟ ରହିଛନ୍ତି। ମୋ ବସ୍ରେ ନଗର ଉନ୍ନୟନ ମନ୍ତ୍ରୀ ଯାତ୍ରା କରୁଛନ୍ତି, ଟିକେଟ୍ ମଧ୍ୟ କାଟିଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ର ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ ବର୍ତ୍ତମାନ ମୋ ବସ୍ରେ ଯାତ୍ରା କରୁଛନ୍ତି, ଅରୁଣ ବୋଥ୍ରା ମଧ୍ୟ ସାଙ୍ଗରେ ରହିଛନ୍ତି ଏବଂ ଆଉ କିଛି ସମୟ ଭିତରେ ଆମେ ତାଙ୍କ ପ୍ରତିକ୍ରିୟା ବି ନେବା ଯେ କିଭଳି ଭାବରେ ଟିକେଟ୍ କରିବା ସହିତ କିଭଳି ଭାବରେ ଯାତ୍ରାର ଅନୁଭୂତି ରହିଛି, କିଭଳି ଭାବରେ ଯାତ୍ରୀମାନଙ୍କ ପାଇଁ ସୁବିଧା ସୁଯୋଗ ରହିଛି ତା'ର ମଧ୍ୟ ନିହାତି ଭାବରେ ସମୀକ୍ଷା କରିବେ ମନ୍ତ୍ରୀ। ମାଷ୍ଟର କ୍ୟାଣ୍ଟିନ୍ ଆପଣମାନେ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଆଉ କିଛି ସମୟ ଭିତରେ ଆମେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବୁ। ତେବେ ମୋ ବସ୍ରେ ନିଜ ବର୍ତ୍ତମାନ ମନ୍ତ୍ରୀ ଯାତ୍ରା କରୁଛନ୍ତି, ଆପଣମାନେ ତା'ର ସିଧାସଳଖ ଚିତ୍ର ଦେଖୁଛନ୍ତି। ରାଜଧାନୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ସିଧାସଳଖ ଚିତ୍ର ଦେଖୁଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ ନିଜେ ବର୍ତ୍ତମାନ ମୋ ବସ୍ରେ ଯାତ୍ରା କରୁଛନ୍ତି, ଆଉ କିଛି ସମୟ ପୂର୍ବରୁ ଟିକେଟ୍ ମଧ୍ୟ କାଟିଥିଲେ। ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଯାତ୍ରା କଥା ଯଦି ଦେଖିବା, ସାଧାରଣ ଜନତାଙ୍କ ପାଇଁ ବସ୍ ଏକ ପ୍ରମୁଖ ମାଧ୍ୟମ ପାଲଟିଥାଏ, କିଭଳି ଭାବରେ ସେଠାରେ ସୁବିଧା ସୁଯୋଗ ରହିଛି, କ'ଣ ଅଧିକ ସୁବିଧା କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ନିହାତି ଭାବରେ ମନ୍ତ୍ରୀ ସମୀକ୍ଷା କରିବେ। ମାଷ୍ଟର କ୍ୟାଣ୍ଟିନ୍ରୁ ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ମୋ ବସ୍ରେ ବର୍ତ୍ତମାନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ନିହାତି ଭାବରେ ମୋ ବସ୍ରେ କିଭଳି ଭାବରେ ସୁବିଧା ରହିଛି, କିଭଳି ଭାବରେ ଆଉ ଅଧିକ ସୁବିଧା କରାଯାଇପାରିବ ଯେଉଁମାନେ ଯାତ୍ରୀ ରହିଛନ୍ତି, କାରଣ ପବ୍ଲିକ୍ ଟ୍ରାନ୍ସପୋର୍ଟ କଥା ଯଦି କହିବା ବସ୍ର ସବୁଠୁ ଅଧିକ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଏବଂ ମୋ ବସ୍ରେ ବର୍ତ୍ତମାନ ନିଜେ ମନ୍ତ୍ରୀ ଯାତ୍ରା କରୁଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମାଷ୍ଟର କ୍ୟାଣ୍ଟିନ୍ରୁ ବସ୍ଟି ବାହାରି ସାରିଛି, ନିଜେ ଟିକେଟ୍ ମଧ୍ୟ ମନ୍ତ୍ରୀ କାଟିଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।